মা মানে আজির মিটিং রে তোমানকু স্বাগত আমার তো ওজন কার্যক্রম সরি যাইছে আজির ওজন রে সমস্ত ছুয়া মান তো দেহ ওজন গত মাসর ওজন অনুসারে মাস ভালো ওজন আছে আউ ভালো যত্ন নৌছ সেথিপাই তোমানকু ধন্যবাদ সবু মিটিং রে আমি বহুত কিছু আলোচনা করছন্দি কিন্তু আজিকা মিটিং রে অলগা প্রকার আলোচনা করিবা আপন মানে কোন কৌছন্দি কোন করিবা তো এবে যে পাঁচ জন মা রহিলে সেমানে তাঁক ছুয়া মানুষ কেমতি খাইবা পাই দৌছন্দি আউ কেমতি যত্ন নৌছন্দি সে বিষয়ে আমি সে মা মানক পাখরু শুনিবা তোমার ছুয়া মানকর কেমতি যত্ন নৌছ আমকু টি আজি কইব দিদি কইব বহু নেমিকি দিও তুমি ভাত খাই দিও জ্বর হলানি জ্বর বড়িগলানি দিও তুমি খাই দেব এ বুড়ি আ বহু তোমার খাই দেখি দুই ঘন্টা রেস্ট নিও নেমিকি খাওয়াইছি
ତା ଦେହ ଖରାପ ହେଇଛି ଅଳ୍ପ ଅଳ୍ପ ଖାଇବାକୁ ଦିଅ ଯାଇବା ଟିକେ ଭଲ ହେଇଛି ଅଳ୍ପ ଖୁଅ ବେଶୀ ଲେଖା ଖୁଅ ଜୀର୍ଣ୍ଣ କରିପାରିବନି ଦେହ ଖରାପ ହେଇଥିଲା ତ ସେଥିପାଇଁ ଗୋଟେ ଥର ଅଧିକ ଖାଇବାକୁ ଦେବା ଦୁଇ ସପ୍ତାହ ପର୍ଯ୍ୟନ୍ତ ଦେଖିଲ ତ ମାମାନେ ତାଙ୍କ ଛୁଆମାନଙ୍କୁ ଘରେ ସେମାନେ କେମିତି ଯତ୍ନ ନେଉଛନ୍ତି ଆଉ କେମିତି ଖୁଆଉଛନ୍ତି 0-6 ମାସର ଛୁଆକୁ କେବଳ ମାଆ କ୍ଷୀର ହିଁ ଦେବା ମାମାନେ 6 ମାସ ପୁରିଗଲେ ତାଙ୍କୁ ଆମେ ଉପର ଖାଦ୍ୟ ଦେବା ଉପରି ଖାଦ୍ୟ ଦେଲାବେଳେ ଆମେ ଛୁଆକୁ ଅଳ୍ପ ଅଳ୍ପ କରି ଚଖେଇବା ଦରକାର ଦେଖିବା ସେ ପିଲାକୁ ଖୁଆଇବା ଖାଦ୍ୟଟା ଅର୍ଦ୍ଧ କଠିନ ହୋଇଥିବା ଦରକାର ଧୀରେ ଧୀରେ ପିଲାର ଖାଦ୍ୟର ମାନ ବଢ଼େଇବା ଦରକାର 9 ମାସ ବେଳକୁ ଅର୍ଦ୍ଧ କପ୍ ଲେଖାଏଁ 3 ଥର ଖାଇବା ପାଇଁ ଦେବା ତା ସହିତ ମା କ୍ଷୀର ଆଉ ଗୋଟିଏ ଥର ଜଳଖିଆ ଖାଇବା ଦରକାର ବିଭିନ୍ନ ପ୍ରକାର ଖାଦ୍ୟ ଦେବା ସହିତ ପିଲାକୁ ଅଣ୍ଡା ମଧ୍ୟ ତାକୁ ଖାଇବା ପାଇଁ ଦେବା ଦରକାର 9-12 ମାସ ଭିତରେ ଗୋଟିଏ କପ୍ ଲେଖାଏଁ ପିଲାକୁ 3 ଥର ଖାଇବାକୁ ଦେବା ତା ସହିତ 2 ଥର ଜଳଖିଆ ଖାଇବା ପାଇଁ ଦେବା ତାପରେ ପିଲାର ଖାଦ୍ୟ ଅନୁସାରେ ଋତୁ ଅନୁସାରେ ଫଳ ଯେତେବେଳେ ଯାହା ମିଳୁଛି ଗାଜର ପାଚିଲା ଅମୃତଭଣ୍ଡା ପିଜୁଳି ସେଉ ଆତ ଏସବୁ ଖାଦ୍ୟ ତାକୁ ଦେଇପାରିବା 12-24 ମାସର ପିଲାକୁ 4 ଥର ଖାଇବା ପାଇଁ ଦେବା ସହିତ ପରିବାରର ଯେଉଁମାନେ ଖାଉଥିବେ ତାଙ୍କ ସହିତ ବସିକି ମିଶିକି ଖାଇବା ଆରମ୍ଭ କରିବ ତା ସହିତ 2 ଥର ଜଳଖିଆ ଆଉ ଋତୁ ଅନୁଯାୟୀ ବିଭିନ୍ନ ପ୍ରକାରର ଫଳ ଖାଇପାରିବ ତାପରେ କ'ଣ କରିବା ନା ଛୁଆକୁ ବୁଲେଇ ମଙ୍କେଇ ସେ ଖାଦ୍ୟ ଖୁଆଇବା ପରିବାରର ସହଯୋଗ ଦରକାର ସବୁବେଳେ ସେ ପରିବାରଙ୍କ ସହିତ ମିଶିକି ଖାଦ୍ୟଟା ଖାଇବ ତା ସହିତ ଘରୋଇ ଖାଦ୍ୟ ଘରେ ଯାହା ତିଆରି କରିଥିବା ସେହି ଖାଦ୍ୟ ଖାଇବ ଆଉ ତାକୁ କିଛି ଆମିଷ ଖାଦ୍ୟ ବି ଦେବା ଦରକାର ଏବେ ଯେଉଁ ଖାଦ୍ୟ କଥା କହୁଥିଲେ ସେ ଖାଦ୍ୟ ବିଷୟରେ ମୁଁ ତୁମକୁ କିଛି ବୁଝେଇ ଦେଉଛି ଆମ ଘରର ମୁଖ୍ୟ ଖାଦ୍ୟ ହେଲା କ'ଣ ଭାତ ରୁଟି ଡାଲି ଏହା ସହିତ ଅଣ୍ଡା କ୍ଷୀର ମାଛ ମାଂସ ଦେଇପାରିବା ତା ସହିତ ବିଭିନ୍ନ ପ୍ରକାର ଫଳ ଯେଉଁଥିରେ କି ଅଧିକ ଭିଟାମିନ୍ ଥାଏ ସେସବୁ ଖାଦ୍ୟ ମଧ୍ୟ ଦେଇପାରିବା ତା ସହିତ ବିଭିନ୍ନ ପ୍ରକାର ପନିପରିବା ଶାଗ ବାଇଗଣ ଗାଜର କଦଳୀ ଭେଣ୍ଡି ଜହ୍ନି ବୋଇତାଳୁ ଏ ଯେଉଁ 7 ପ୍ରକାର ଖାଦ୍ୟ କହିଲି 7 ପ୍ରକାର ଖାଦ୍ୟ ଭିତରୁ ଆମେ 4 ପ୍ରକାର ଖାଦ୍ୟ ପ୍ରତିଦିନ ଛୁଆକୁ ଦେଇପାରିବା ଏବେ ଆମେ ଜାଣିବା ସଫା ସୁତୁରା ବିଷୟରେ ଆମେ ଛୁଆଙ୍କୁ ଯେଉଁଥିରେ ଖାଦ୍ୟ ତିଆରି କରିକିରି ଦେବା ସେ ଜାଗା ବାସନକୁସନ ଛୁଆକୁ ଖୁଆଇବା ଗିନା ଚାମଚ ଆଉ ହାତ ପ୍ରଥମେ ସାବୁନରେ ଧୋଇବା ଦରକାର ଯାହା ଖାଦ୍ୟ ଦେବା ଛୁଆକୁ ସେଇଟା ସାଙ୍ଗେ ସାଙ୍ଗେ ତିଆରି ହେବା ଖାଦ୍ୟ ଦେବା ଆଉ ବାସି ଖାଦ୍ୟ ଦେବା ନାହିଁ ଯେତେବେଳେ ଦେବା ଛୁଆମାନଙ୍କୁ ପରିବାରର ସଦସ୍ୟମାନଙ୍କ ସହିତ ତାଙ୍କୁ ବୁଲେଇ ବଙ୍କେଇ ତାଙ୍କୁ ଖାଦ୍ୟ ଖୁଆଇବା ଶେଷରେ ଏସବୁ ଖାଦ୍ୟ ଦେବା ସହିତ 2 ବର୍ଷ ପର୍ଯ୍ୟନ୍ତ ମାଆ କ୍ଷୀର ଚାଲୁ ରଖିବା ଦରକାର ଭାତ ରୁଟି ଡାଲି ଭଳି ମୁଖ୍ୟ ଖାଦ୍ୟ ସହିତ ଆମେ କେଉଁ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ମିଶାଇ ଶିଶୁକୁ ଦେଇପାରିବା ଅଣ୍ଡା କ୍ଷୀର ବା ଦହି ମାଂସ ବା ମାଛ ବିଭିନ୍ନ ପ୍ରକାରର ଫଳମୂଳ ଯଥା କମଳା ପାଚିଲା ଅମୃତଭଣ୍ଡା ଗାଜର ଏବଂ ଗାଢ଼ ସବୁଜ ଶାଗ ଯେଉଁଥିରେ ଅଧିକ ଭିଟାମିନ୍ ଓ ପୋଷଣଯୁକ୍ତ ଥାଏ ଏବଂ ଅନ୍ୟାନ୍ୟ ଫଳ ଓ ପନିପରିବା ଏବେ ଜାଣିବା ଆମେ ଅସୁସ୍ଥ ସମୟରେ ଛୁଆର ଯତ୍ନ କିପରି ନେବା ଛୁଆର ଦେହ ଅସୁସ୍ଥ ରହିଲେ ଖାଦ୍ୟ ଚାଲୁ ରଖିବ ଅଳ୍ପ ଅଳ୍ପ ତାକୁ ଛୁଆର ରୁଚି ଅନୁସାରେ 2 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ଥର ପ୍ରତିଦିନ ଅଧିକା ଖାଦ୍ୟ ଦେବା ଦରକାର ଶିଶୁଟି ଅସୁସ୍ଥରୁ ଶୀଘ୍ର ସୁସ୍ଥ ହେବା ପାଇଁ କ'ଣ କରିବା 2 ସପ୍ତାହ ପର୍ଯ୍ୟନ୍ତ ଅଧିକ ଗୋଟିଏ ଥର ଖାଦ୍ୟ ଖାଇବାକୁ ଦେବା ମାମାନେ ଏବେ ବୁଝିପାରିଲ ତ ମନେ ରହିଲା ତ ସେମିତି ଛୁଆମାନଙ୍କୁ
ଖୁଆଇବ ଏବେ ତାହେଲେ ଯିବା।